କେଉଁଠାରେ ରାଷ୍ଟ୍ର ସମସ୍ୟା ରହୁଛି ତ କେଉଁଠାରେ ବିଦ୍ୟୁତ ସମସ୍ୟା ରହୁଛି। ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ମଧ୍ୟ ଆଜି ବହୁତ ଜାଗାକୁ ଅଛି ଯେଉଁଠାରେ ବିକାଶର ପାଦ ହିଁ ପଡ଼ିନାହିଁ। ଏ ଯୋଉ ଦୃଶ୍ୟ ରହୁଛି କାଜଲବାଡ଼ି ପଞ୍ଚାୟତରେ, ଯୋଉ ପାଖାପାଖି କାଜଲବାଡ଼ି ପଞ୍ଚାୟତର 4ଟି ଗାଁ ଅଛି, ଯେଉଁ ଗାଁରେ ଆଜି ପର୍ଯ୍ୟନ୍ତ ସେଠାରେ ଗାଁ ବିଦ୍ୟୁତ ପହଞ୍ଚି ପାରିନାହିଁ। ଯେମିତିକି ପାଜିପଡ଼ା, ପାଜିରମା, ଗମଗମା ଓ ଆଜି ଏଭଳି 4ଟି ଜାଗା ରହିଛି। ସେ ଜାଗାକୁ 2017 ମସିହାରେ ବିଦ୍ୟୁତ ସଂଯୋଗ ପାଇଁ ସରକାର ବ୍ୟବସ୍ଥା କରିଥିଲେ, କିନ୍ତୁ 2018 ମସିହାରେ ଯୋଉ ତିତିଲି ବନ୍ୟା ଆସିଲା, ସେ ବନ୍ୟାରେ ସେଇ ଯୋଉ କାମ ଥିଲା ସେ କାମ ସେଥିରେ ଅଧଖଣ୍ଡ ହୋଇ ରହିଲା। ସେମାନେ ବାରମ୍ବାର ପ୍ରଶାସନକୁ ଗୁହାରି ଜଣାଉଛନ୍ତି, ପ୍ରଶାସନ ମଧ୍ୟ ଏଥିପ୍ରତି କୌଣସି ତତ୍ପରତା ଦେଖାଉନାହାନ୍ତି। ଆଜି ପର୍ଯ୍ୟନ୍ତ ସେଇ 4ଟି ଗାଁ ଅନ୍ଧାର ଭିତରେ ରହୁଛନ୍ତି। ସେମାନଙ୍କର ଶିକ୍ଷାଠୁ ଆରମ୍ଭ କରି ପ୍ରତିଦିନର ଯୋଉ ଜୀବନ ନିର୍ବାହ ରହୁଛି ତାହା ମଧ୍ୟ ଅନ୍ଧାର ଭିତରେ ଚାଲି ଆସୁଛନ୍ତି। ସରକାରଙ୍କୁ ସେମାନେ ଜଣାଉଛନ୍ତି, କିନ୍ତୁ ସରକାର ଏଥିପ୍ରତି କୌଣସି ଦୃଷ୍ଟିଗୋଚର କରୁନାହାନ୍ତି। ତା ସହ ଯେଉଁମାନେ ଠିକାଦାର ସଂସ୍ଥା ଅଛନ୍ତି ସେମାନେ ମଧ୍ୟ ଏଥିପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି, ଯାହାଦ୍ୱାରା 4ଟି ଗାଁ ଏବେ ଅନ୍ଧାରରେ ଚାଲି ଆସୁଛନ୍ତି। ଚିନ୍ମୟ, ତେବେ ଅସୁବିଧା କ'ଣ ରହିଛି, ଖାସ କରି ଲୋକମାନେ କାହିଁକି ଯେ 4 ବର୍ଷ ହେଲାଣି ଏପର୍ଯ୍ୟନ୍ତ ବିଜୁଳି ନ ଯିବାର କାରଣ କ'ଣ? ଏ ବାବଦରେ ବ୍ଲକ ପ୍ରଶାସନ କଥା କୁହନ୍ତୁ, ବିଦ୍ୟୁତ ବିଭାଗ, ଏମାନେ ଏନେଇ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି? ଲୋକେ ବାରମ୍ବାର କାହାକୁ ଏ ବାବଦରେ ଅବଗତ କରାଇଛନ୍ତି? ଆମର ବ୍ଲକ ପ୍ରଶାସନ ଠୁ ଆରମ୍ଭ କରି ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ ସେମାନେ ବାରମ୍ବାର ପ୍ରଶାସନକୁ ଜଣାଉଛନ୍ତି, ଯଦି ଇଲେକ୍ଟ୍ରି ଡିପାର୍ଟମେଣ୍ଟକୁ ହଉ, କୌଣସି ଠିକାଦାର ସଂସ୍ଥା, ଯୋଉ ଠିକାଦାର ସଂସ୍ଥା ସେ କାମ ନେଇଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ଜଣାଇଛନ୍ତି। ଯେହେତୁ 2018 ମସିହାରେ ଯୋଉ ତିତିଲି ହେଇଥିଲା, ସେଠାରେ ଯୋଉ ତାର ସଂଯୋଗ କରିଥିଲେ ସେ ତାର ଗୁଡାକ ବିଚ୍ଛିନ୍ନ ହେଇଥିଲା, ଯାହାଦ୍ୱାରା ବିଦ୍ୟୁତ ସରବରାହ ବନ୍ଦ ହୋଇଥିଲା। ପାଖାପାଖି 4 ବର୍ଷ ହେଲା ସେମାନେ ଅନ୍ଧାରରେ ଜୀବନ କାଟୁଛନ୍ତି। 4 ବର୍ଷ ହେଲା ବ୍ଲକ ପ୍ରଶାସନକୁ ସେମାନେ ଗୁହାରି ଦେଲା ପରେ ମଧ୍ୟ ହଁ କରାଯିବ, ଆଜି କରାଯିବ, କାଲି କରାଯିବ, ଏଇ ଟାଇପ୍ର ସେମାନଙ୍କୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଉପରେ କୌଣସି କାମ ହେଇପାରୁନି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଏବେ ପ୍ରଶାସନ ଦ୍ୱାରସ୍ଥ ହେଲା ପରେ ମଧ୍ୟ ପ୍ରଶାସନ ସେଥିପାଇଁ ଦୃଷ୍ଟିଗୋଚର କରୁନାହାନ୍ତି। ପାଖାପାଖି 4ଟି ଗାଁରୁ 200ରୁ ଅଧିକ ପରିବାର ସେମାନେ ଅନ୍ଧାରରେ ଜୀବନ ଏବେ ବିତାଉଛନ୍ତି।